এইটা হলা কুন্দুলি হাট କୋରାପୁଟର ଏଇଟା ଗୋଟେ ବହୁତ ବଡ଼ ହାଟ। ଆଉ ଏଠି ବହୁତ ପରିମାଣରେ ପରିବା ପତ୍ର ମିଳେ। ଆଉ କେବଳ ଓଡ଼ିଶା ନୁହେଁ, ସୀମାନ୍ତ ଆନ୍ଧ୍ରପ୍ରଦେଶ ଆଉ ସେପଟେ ଛତିଶଗଡ଼ର ବେପାରୀ ମାନେ ମଧ୍ୟ ଆସି ଏଇ ହାଟରୁ ପରିବା ପତ୍ର ଯୋଗାଡ଼ କରନ୍ତି। ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଜି କୋରାପୁଟରେ ଆମର ତୃତୀୟ ଦିନ। ଆମେ ଏବେ କୁନ୍ଦୁଲି ହାଟ ଭିତରେ ଟିକେ ବୁଲୁଛୁ। ଆଉ ଏଇ କୁନ୍ଦୁଲି ହାଟ ଭିତରୁ ହିଁ ବାଁ ପଟକୁ ଯଦି କୋରାପୁଟ ଆଡୁ ଆମେ ଆସିବା, ଏଇ ଦେଖନ୍ତୁ ଏଇ ବାଁ ପଟେ ଏଇ ଯୋଉ ଗେଟ୍ଟି ହେଇଛି, ଏଇଟା ହିଁ ଦେଓମାଳିକୁ ରାସ୍ତା। ଆମେ ଜାଣିପାରୁନଥିଲୁ, ଟିକେ ଆଗକୁ ପଳେଇଥିଲୁ, ତାପରେ ପୁଣି ଲୋକଙ୍କୁ ପଚାରିଲା ପରେ ପଛକୁ ଫେରି ଏଇ ରାସ୍ତାରେ ହିଁ ଆଗକୁ ଗଲୁ। ସେଇ ଗେଟ୍ ପଟେ କିଛି ଗୋଟେ ଆସିଲା ପରେ ଏଇ ରାସ୍ତାଟି ପଡିଛି ଦେଓମାଳିକୁ। ଦିପଟେ ଜଙ୍ଗଲ ଅଛି। ଆଉ ଏଇ ଦିପଟେ ବହୁତ ଉର୍ବର ଜଣା ପଡୁଛି ମାଟି। ତ ବହୁତ ଚାଷ ବାସ ଏଠି ହଉଛି। ଆଉ ପ୍ରାୟ ସୋପାନ ପ୍ରଣାଳୀ ଚାଷ ଏଠି ସବୁ ହଉଛି। ପାହାଡକୁ ଷ୍ଟେପ ଷ୍ଟେପ କଟା ହେଇ ସେଥିରେ ଚାଷ ହଉଛି। ତ ଏବେ ଯାଏ ରାସ୍ତା ସମାନିଆ ଅଛି। ଆଉ ଆଗକୁ ଘାଟି ରାସ୍ତା ଆସିବ ବୋଲି ଆମକୁ କିଛି ଲୋକ ଏଇ ବାଟରେ ଦେଖା ହେଇଥିଲେ, କହୁଥିଲେ। କିଛି ଘାଟି ରାସ୍ତା ଚଢିବା ପରେ ଏଇଠି ଗୋଟେ ଗେଟ୍ ପୁଣି ଦେଖାଗଲା। ସିଧା ଗୋଟେ ରାସ୍ତା ଅଛି, ବାଁ ପଟକୁ ରାସ୍ତା ଅଛି। ତେଣୁ ଯେହେତୁ ଗେଟ୍ ଟି ହେଇଛି, ବାଁ ପଟେ ଆମେ ଯିବା। ତ ଘାଟି ରାସ୍ତା ଉଠି ଆମେ ବର୍ତ୍ତମାନ ଦେଓମାଳି ପାହାଡ ଉପରେ ପହଞ୍ଚି ଗଲୁଣୁ। ଆଉ ଦେଓମାଳି ପାହାଡ ଉପରଟା, ଏଇ ଯୋଉ ହିଲ୍ ଟପ୍ ଟା, ଏଇଟା ପୁରା ସମାନିଆ। ପାହାଡ ଉପରଟା ସମାନିଆ ଅଛି, ରାସ୍ତା ତିଆରି ହେଇଛି। ଆଉ ତଥାପି ଗାଡି ଯିବା ପାଇଁ ଟିକେ ଉଚ୍ଚା ରାସ୍ତା, ଲୋୟର ଗିୟରରେ ଗାଡି ଉଠେଇବାକୁ ପଡୁଛି। କିନ୍ତୁ ପାହାଡ ଉପରଟା ସମତଳ କହିଲେ ଚଳେ। ଉଠାଣି ଗଡାଣି ରାସ୍ତା ଏମିତି ସବୁ ଅଛି। ଆଗକୁ ଦେଖନ୍ତୁ ରାସ୍ତା ପଡିଛି। ଏଇଟା ଆମେ ପ୍ରଥମ ଟାୱାରରେ ଏବେ ଆସିକି ପହଞ୍ଚିଛୁ। ଆଉ ଏଇ ଟାୱାରରୁ ଆଗକୁ ଆଉ ଗୋଟେ ଟାୱାର ଅଛି, ଯୋଉଟାକୁ ଏଇ ଯୋଉ ଅଙ୍କା ବଙ୍କା ରାସ୍ତା ପଡିଛି, ସେଇଟା ସେ ଆର ଟାୱାରକୁ ପଡିଛି। ଆଗରେ ଆଉ ଗୋଟେ ଟାୱାର ତା ମାନେ ଅଛି। ଏହାଠୁ ଆଉ ଟିକେ ଉଚ୍ଚାର ବୋଧେ ସେଇଟା ଅଛି। ତ ଏଇ ଟାୱାର ଦେଖି ସାରିଲା ପରେ, ଭିଉଟା ଏନ୍ଜୟ କଲା ପରେ, ସେ ଟାୱାରକୁ ପୁଣି ଯିବା ଆଉ।
टावर रो तळु को जो बसिया पई जो चेयर गुडा दिया जो जगह बहुत मस्त जगह दिया आगे व्यू वैली रो एते बढ़िया अच्छी जदि गोटे भल पागरे आपण आसबे तो यही जगह दिन सारा बसिले कि शोई रहिले आपण को एठू उठिकी जीवाकू इच्छा होवनी कैमरा रे कौन व्यू आपन देखा मु जाननी किंतु प्रकृति रे कैमरा भी जस्टिफाई कर पाउनी निजे आम आसिक एठी देखुछु एठी दिन सारा बसिले आपण को भी एठू जीवाकू इच्छा होवनी आ गोटे जिनस मु देखुची जे ये देवमाली यही देखो आग को से रास्ता पड़ी अंका बंकार सरपिल रास्ता आग टावर को सेठू बर्तमान जीवा ये देवमाली जगह मुझे जहाँ देखुची ये कैंपिंग बहुत बढ़िया स्कोप अच्छी जो मैंने कैंपिंग रे रुचि रखुवे राति सारा ये आसिक ग्रुप रे कैंपिंग कर पारे बहुत बढ़िया सेफ भी अच्छी किसी असुविधा नहीं ग्रुप रे आसिले कैंपिंग भी ये गोटे बहुत परफेक्ट साइट तो आगो टावर को मुझे रास्ता देखौली एठू राइट साइड गले ही आमे से आगो टावर को जाई परिबा एई पटो आमे आसिले सीधा जाइतले प्रथम टावर को तो एई पटे इंटरसेक्शन जो अछि एटा से पाखरे से टावर देखते जोटी हम जाइतले एई रास्ता रे आमे से आगो टावर को जिबा तो मेन टावर जो सीधा हमें जाऊले सेठी गला बाटे लेफ्ट साइड रे बाम पटे यही टावर टा पड़ला तो यहीटा को आम देखिए अटकी गले तो देवमाली ऊपर एक्चुअली सरकार बहुत गुडे टावर बनई टावर बनया किसी कार्पण्य रखी ना भल कथा टावर टी व्यू एंजॉय करी वॉच टावर के देखा व्यू तापर आग ऊपर टावर को जीवा ये शीत दिन जो कि वर्षा दिन बादल जो रोथे से समय रे तमाने यही जगार प्राकृतिक सौंदर्य सबुठू भल देखा व्यू एट इट्स बेस्ट थी से टाइम रे देवमालटा एटा को मीन करूछंती एटा लिखाई देवमाली 0 किलोमीटर एपटे लिखाई ओडिशार उच्चतम श्रृंग देवमाली समुद्र पतन ठार उच्चता 1672 मीटर 5486 फुट अच्छा तो ये ऊपर टावर पहुंचल तो यहीटा को मेन ताले देवमाली सब उच्चा टावर सरकारी ये हिसाब से अच्छी एटा कारण ये लिखाई से तले लिखाई ये रास्ता को आसला बेलू तो यहाँ ही ताले मेन टावर तो ये व्यू देखा केमती एंजॉय कर व्यू केमती आसुची लगेच ना ये ढलान सामान्य
ତ ଦେଓମାଳିରୁ ଫେରିଲା ବେଳକୁ ଏ ବାଁ ପଟେ ପୁଣି ପାହାଡ ଉପରେ ଗୋଟେ ଟାୱାର ଅଛି। ତ ଟାୱାର ର କିଛି କମି ନାହିଁ ଦେଓମାଳି ପାହାଡ ଉପରେ। ତଳେ ଯୋଉ ରାସ୍ତା ଯାଇଛି ଦେଓମାଳି ଠୁ ଆଗକୁ ଆହୁରି କୋଟିଆ ଗାଁ, କୋଟିଆ ତାପରେ ଆନ୍ଧ୍ରପ୍ରଦେଶ ସୀମା, ସେଇଆଡେ ତଳ ରାସ୍ତା ପଡିଛି। ଦେଓମାଳିରୁ ଏବେ ଫେରି ସାରିଲୁଣି, ଗାଡି ଆମର ତଳକୁ ଓହ୍ଲେଇ ସାରିଲୁଣି ଦେଓମାଳିରୁ। ଆଉ ଏଇ ଜାଗାରେ ଗୋଟେ ତଳେ ଗାଁ, ଉପରେ ପାହାଡ ଆଉ ଚାଷ ଜମି, କୁଳୁକୁଳୁ ହେଇ ବହି ଯାଉଛି ଝରଣା, ଏଇ ସବୁ ଦୃଶ୍ୟ ଦେଖି ଏଠି ଗାଡି ଟିକେ ଅଟକେଇଲୁ। ଏଠି ଛୋଟ ଛୋଟ ଘର କିଛି ଦେଖାଉଛି, ମକା ଚାଷ ହେଇଛି, ବାକି ତଳେ ତ ଧାନ ଓ ଅନ୍ୟ ଜିନିଷ ଚାଷ ହଉଛି। ତ ଏଇ ପାଖାପାଖି ବହୁତ ଗୁଡେ ଚାଷ ହଉଛି, ଯୋଉଟା କି କୁନ୍ଦୁଲି ହାଟ ସେଇଥିପାଇଁ ବୋଧ ହୁଏ ଏଇ ଉର୍ବର ଜାଗା ପାଖରେ ହିଁ ଗଢି ଉଠିଛି। ଏଇ ଜାଗାରୁ ଆମେ ଆମର DSLR ରେ ଜୁମ୍ କରିକି ଦେଖିପାରିବା ଦେଓମାଳି ପାହାଡର ଟପ୍ ଭ୍ୟୁଟା, ଯୋଉଠିକି ଆମେ ଯାଇଥିଲେ ଏବେ। ଏଇଠି ସେ ଟିକେ ଆଉଟ୍ ଅଫ୍ ଫୋକସ୍ ହଉଛି। ବାସ୍ ଏଇଟା ହେଲା ସେ ୱାନ୍ ଅଫ୍ ଦି ଟାୱାର୍ସ ଦେଓମାଳି ଉପରର। ତ ଏଇଠୁ ବି ଆପଣ ଦେଖିପାରୁଥିବେ ଯେ ଦେଓମାଳି ପାହାଡର ଉପରଟା କେତେ ସମତଳ ଦେଖାଯାଉଛି, ଏଇ ତଳୁ ବି ଦେଖାଯାଉଛି। ଉପରେ ତ ଆମେ ଯାଇକି ବୁଲି ବାଲିକି ଆସିଲେ, ଏଇଠୁ ବି ଦେଖନ୍ତୁ ଏଇଟା ହେଇଛି ଦେଓମାଳି ପାହାଡର ଉପରଟା କେତେ ସମତଳ, ଏଇଟା ସେ ଟାୱାରଟା ଦେଖାଯାଉଛି। ଆଉ ତ ଦେଓମାଳି ଆଜି ଦେଖା ହେଲା, ବହୁତ ବଢିଆ ଲାଗିଲା। ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଭିଡିଓ ଯଦି ଭଲ ଲାଗିଲା ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏଇଠି ତାଙ୍କର ସ୍ଥାନୀୟ ଲୋକଙ୍କର ଏଇଟା ନୀତିଦିନର ଯାତାୟାତର ମାଧ୍ୟମ। ରହିଲି, ପୁଣି ଦେଖା ହବା କୋରାପୁଟର ସିରିଜ 4 ଭିଡିଓରେ। ଗୁଡ୍ ବାଏ।